Thank you.
ଆଜ୍ଞା ତମ ରଙ୍ଗବତୀକୁ ଟିକେ ଦେଖିବା ପାଇଁ ବହୁତ ଆକୃଷ୍ଟ ହଁ ତମ ରଙ୍ଗବତୀକୁ ଟିକେ ଡାକ ଡାକିବା ହଉ ରାଙ୍କିଆ ଯୁଗିଆଣୀ ସବୁରେ ଗୋଟିଏ ଦୋଷ ଦେବା କାହିଁକି ନା ମୋର ଚିହ୍ନିକିରି କାହାକୁ ଡାକିବାଟା ଖରାପ କିଏ ଭଲ ଭାବେ ଖରାପ ହେବ ଯେହେତୁ ଦେଶ ଅନୁସାରେ ଆମେ ଯେଉଁ ଗୋଷିଆଖାକୁ ସାଧନା କରିଛନ୍ତି ଜନଜଗତକୁ ଶିକ୍ଷା ଦେବା ପାଇଁ ପର ସ୍ତ୍ରୀକି ଡାକିବାକୁ ଆମର ଶାସନ ତେଣୁକରି ଆମେ ଗୋଟେ ନିର୍ଦ୍ଦେଶ ପଠାଉ ଦେଖିବା ସେ ଜାଣିଲେ ଆଲୋ ଭଲ ହବ ବାବା ଚଳିଲୁ ରାଗ ପଡିବ ପାହାଡିଆ କେ ତାର ଚଲା নাগরী হীরা What?
Thank you.
যোভেলি রূপগুণ কহুজ বেশি বয়স নহে নাগমুষ্টি নিহাতি ছোট পিলা নহে সেই ভলি নাথ জনে এই লক্ষ্মী পূজা পেন্ডাল পাখরে আছন্তি যদি তোমা টিকে বিশ্রাম নিয়ে সে গোটা পথে আসি দিবে Yeah.
Tangko tata kono dei chile, tangko furi kono dei chile, tangko mamu kono dei chile, tangko mai kono dei chile. Nah, besi somo ndabini, kali tike pori choyo dadi tsara dawo jei potu, pori choyo mo potu mo aro mo kori jei. Tenu kori, yare sonon tu. Kete kandu chulo ma. Sorgoto pori soto. Kumundono na egaro kolakar hela ketek kandu chula ma ei podo tangkoro ene bappa da kuchi kene kandu chula ma Santai.
ଯଦି ଆମେ ଖାଉଛେ ଝାଡ଼ା ଦ୍ୱାରା ସେ ଆଜ୍ଞା ବାହାରକୁ ପଡ଼ୁଛି। ଶିବ ତ ଗରଳ ଭକ୍ଷ ନ କଲା, ସେଟା ଆଜ୍ଞା ଝାଡ଼ା ଦ୍ୱାରା ପଳେଇବା କଥା, କଣ୍ଠରେ କାହିଁକି ରହିଲା। ସମ୍ବୋଧନା କରିଥିଲି ତୋ ମା, ହେ ବାପା, ଯେହେତୁ ଶିବଙ୍କର ଇଷ୍ଟ ହେଲେ ରାମଚନ୍ଦ୍ର ଆଦି ରାମ, ଯାହାଙ୍କୁ ନାରାୟଣ ରୂପରେ ବିଖ୍ୟାତ କରାଯାଇଛି, ତେଣୁକରି ଆତ୍ମାର ବସ୍ତୁସ୍ଥିତି ସ୍ଥାପନ ଯେତେବେଳେ ପ୍ରଭୁଙ୍କର ନା, ପ୍ରଭୁଙ୍କର ନଷ୍ଟ ଯଦି ହେବ ସଂସାର ଉଡ଼ିବ, ତେଣୁକରି ଶିବ ଯେତେବେଳେ ଗରଳ ପାଳନ କଲେ ଆତ୍ମା ତ ସହସ ଭଗବାନ, ତେଣୁକରି ତାଙ୍କର ଯେହେତୁ ଇଷ୍ଟ ଦେବ ଅଛନ୍ତି ଏ ଜାଗାରେ, ପ୍ରଭୁଙ୍କର କଣ୍ଠକଟରେ ହେଟାକୁ ଡକିଲେ, କାହିଁକି ନା ସୃଷ୍ଟି ନହେଲେ ସଂହାର ହବ, ତେଣୁକରି ଏ ବିଷ ଉଦ୍ଭୁତ କ୍ଷେପଣ ଗର୍ଭପାତକୁ ନ ଯାଇ କଣ୍ଠ ଚକ୍ରରେ ପ୍ରଭୁ ରଖିଲେ ତାଙ୍କୁ, କାହିଁକି ନା ଯେହେତୁ ଏଠି ଭଗବାନଙ୍କର ବସ୍ତୁ ସ୍ଥାପନ ଅଛି, ତେଣୁକରି ଏ ବିଷକୁ କଣ୍ଠ ଦ୍ୱାରା ରଖାଗଲା, କାହିଁକି ନା ପ୍ରଭୁଙ୍କର ବାସସ୍ଥାନ ଯେହେତୁ ଆମର, ଯଦି ଆତ୍ମା ବିଭୂତି ଦେଖିବା ଯେ ଚକ୍ର ହିସାବରେ ସବୁ ଚକ୍ରରେ ସବୁ ଦେବତାଙ୍କର ବାସ, ତେଣୁକରି ହୃଦୟ ଚକ୍ରରେ ନାରାୟଣଙ୍କର ବାସ ଯେହେତୁ ସେ ବିଷକୁ ଗର୍ଭକୁ କ୍ଷେପଣ ନ କରି କଣ୍ଠ ଚକ୍ରରେ ରଖାଗଲା। ଆଜ୍ଞା ଇଷ୍ଟଦେବ କଥାଟି କହିଛନ୍ତି ଠିକ, ଆଜ୍ଞା, କିନ୍ତୁ ଆମେ ଯଦି ପାଣି ମଧ୍ୟ ପିଇବା ହଁ ଆମର ନାଭି ପଦ୍ମକୁ ପଳେଇ ଯାଉଛି, ପଳେଇବ ସେଠି କା ସାହାଯ୍ୟରେ ରଖିଲେ, କିନ୍ତୁ ଆଜ୍ଞା ଯୋଉ ଆମର ନାଗ ଥିଲେ ସବୁ ବିଷକ୍ତ ନାଗ, ନାଗ ମାନଙ୍କର ଶିବଙ୍କର ଆୟୁଧ ହେଲେ ଅଷ୍ଟକୁଳ ନାଗ, ବିଷଧର ହେଲେ, ଯେହେତୁ ଏଇ ନାଗ ଜଳ ସଂଗ୍ରହ କରୁ କୁହାଯାଏ, ଯୋଉ କୃପା ଜଳ ଋଷି ଆଜ୍ଞା ଜଣେ ଥିଲେ ବ୍ରହ୍ମା କୁହାଯାଉ ତାଙ୍କୁ, କୃପା ଜଳ ନାମକ ବ୍ରହ୍ମା ସୃଷ୍ଟିର ମହାତ୍ମା ସେ, ତେଣୁକରି ତାଙ୍କ ଅନୁଯାୟୀ ଶିବ ଏଇ ଗରୁଡ଼ଟାକୁ କଣ୍ଠ ଚକ୍ରରେ ବସ ସ୍ଥାପନ ଦେଲେ। ଆଜ୍ଞା ଯାହା ଜାଣିଛନ୍ତି କହିଲେ, ଆଜ୍ଞା, କିନ୍ତୁ ଏଇ ଏଇ ଯୋଉଟା ଆନ୍ସର ମୁଁ ଦେଲି, ଆଜ୍ଞା, ଏହାର ଯଥାର୍ଥ ଉତ୍ତର ଏ ପଦ ନୁହେଁ। ଆଜ୍ଞା ଏଇ ଜିନିଷଟା ଆମକୁ କାମାକ୍ଷା ନଗର ପେଣ୍ଡାଲରେ ଶିବ ପାଠରେ ପଚାରିଥିଲେ, ଚାରି ଜଣ ବିଚାରପତି ଥିଲେ, ଆପଣ ସାର ମତେ ବୋଧେ ଦିନେ ପଚାରିଥିଲେ, ଆପଣ ପଚାରିଥିଲେ ମୁଁ ଉତ୍ତର କରିଥିଲି, ଠିକ କହିଛ, କିନ୍ତୁ କା ସାହାଯ୍ୟରେ ରଖିଲେ, ଶିବ ହଉଛି ଉର୍ଦ୍ଧ୍ୱଲତା ମହାଯୋଗୀ, ଆଜ୍ଞା, ରେଚକ ପୂରକ କୁମ୍ଭକ, ସାର ସାର ଶୁଣନ୍ତୁ, ଯୋଉ ପ୍ରଶସ୍ତି ସ୍ଥାପନ ନା ହେଲା ବୋଧତ ମାନଙ୍କ ଯୋଗୁ ଆମ ଚକ୍ର ସବୁ ଅଛି, ତାକୁ କୁମ୍ଭକ ଚକ୍ରକୁ ବିଶ୍ୱାସ କରି କଣ୍ଠ ଚକ୍ର ସହିତ ରେଚକ ନାରୀକୁ ସ୍ଥାପନା କରି କଣ୍ଠ ଚକ୍ର ସ୍ଥାପନା କରାଯାଏ, ନହେଲେ ପକ୍କା ହେଇଯିବ ଲୋକ ଆଉ କଥା କହିପାରିବନି। ଆଜ୍ଞା କିନ୍ତୁ ମା ଏବଂ ମା ମାନେ ପିଲା ଜନ୍ମ କରୁଛନ୍ତି, କନ୍ୟା ହେଉ ବା ପୁତ୍ର ହେଉ, କିନ୍ତୁ ତାଙ୍କର ଯେଉଁ ନାରୀଟି ଛେଦନ ହଉଛି ସେଇ ନାରୀଟିର ନାଁ କଣ, ଇଏ ହଉଛି ଗରୁଡ ପୁରାଣ କଥା। ଆଜ୍ଞା ଆଉ ଥର ମାନେ କନ୍ୟା ହେଉ ବା ପୁତ୍ର ହେଉ, ମା ମାନେ ଯୋଉ ଜନ୍ମ ଲାଭ କରୁଛନ୍ତି ତାଙ୍କର ନାରୀକି ଛେଦନ କରାଯାଉଛି, ସେଇ ନାରୀଟିର ନାଁ କଣ? ଆଜ୍ଞା ବ୍ରହ୍ମ ନାରୀ। ଆପଣ ନାଇଁ ନାଇଁ ଏ କଥା କହିବିନି ସାରେ, ଗରୁଡ ପୁରାଣ ଅନୁଯାୟୀ ରୁଷ୍ଟତା ମହାବିଦ୍ୟା ଗୋଟେ ଜିନିଷ ଯାହାକୁ କୁହାଯାଏ ନା କଣ, ଆମେ ଯାହା ଖାଇଲେ ଆମ ଗର୍ଭ ଭିତରକୁ କ୍ଷେପଣ ହୁଏ, ମା ଯାହା ଖାଇଲେ ପିଲା ଗର୍ଭକୁ ଯାଏ, ତେଉ ଅନ୍ତନାଡ଼ିଟା ଲାଗିଥାଏ, ହେ ଅନ୍ତନାଡ଼ିଟା ରେଚକ ମୁଦ୍ରା। ଆଜ୍ଞା ଆଜ୍ଞା ତେଣୁକରି ଆଜ୍ଞା ହଁ ଯୋଉଠିକି ଭିକ୍ଷା କରିଗଲେ ସମସ୍ତେ ଦୁଇ ମୁଠା ଚାଉଳ
जोग्यानी कोहन गुरु घरु आज्ञा गोटे ठाकुर गुरु आ गोटे मत सारे मने पडो ना सुन जेती जगर उत्तर ए जो नाभि देश रे जो नारीटा ये हो जे अपकायोनी नारी एतेरे सब ग्रहण करे मां गर्भ मां जहा खाए खाद्य पेय जहा खाए से अपकायोनी नारी रे से ग्रहण करे किंतु तांको उत्तर तंको पचरा गला शिव हेउ तते योगी तमे जेइधर प्रथम भिक्षा केतुरा दे देलो मुठा हो प्रस्थान नियो तो हो कोइ दे ना योगी श्रेष्ठ योगी शिव होतन योगी श्रेष्ठ योगी सेई भली शिवंक भलिया आउ ती जन योगी अछंती ताको नाडा कोन आज्ञा रावण जन योगी रावण शिव मुख्य योगी होतंती शिवंक भलिया जने जोगी गोपीनाथ कह जाए कहते नारायण शिववंश शिवजी नारायण सी कि नारायण जिते जोगी हेले ना कौन दि गला गोपीनाथ है गोपीनाथ जने क्रोधी अच्छा ऋषि भितर जन क्रोधी योगी जोग साधक प्रचंड कोली दिया जाते कोली करेगा कोली नहीं कोली नहीं नहीं कोली शिक्षा रा आगे आप सुनों तो मु महासंघ रे भी बंद कर दी मत्ते मो पेंडल रे कहीं कोली दे देने कहीं की सारे ना जन जगत को शिक्षा देवा पाई की हेले जदी का घरे आमे मानो लगे बागी कोली लगे बागी किए विश्व खाली मरु दी किए रस्सी दे मरु दी महासंघ मना करी मना करी दंड समाज रे दंड भेड़िया कली हवा पाई महासंघ मन करी मोर पढ़ागर सन्धि रही कालीना गुणित कालमणि कलम धरले कि मंत्र पढ़ु नीति काने काने जाऊ कही मन भाविछु कि नेहि संगे बलिनी गिरिब कि कवि मंजुल कृष्ण प्रसाद बसुंधर लेखा गोटे पद बंदन विश्राम जो कागज ठीक है
ଏପର୍ଯ୍ୟନ୍ତ ସୁଦ୍ଧା ରାଙ୍କିଆ ସେ ତାର 30 ମାର୍କ ରଖିଛି ଏବଂ ନୂଆ ତା 29 ମାର୍କ ରଖିଛି।